ବାଲି କୋଲି ମାଛ ଆମେ ଆଜି ପକୋଡ଼ା କରିବା। ସେଥିପାଇଁ ମୁଁ କର୍ଣ୍ଣଫ୍ଲାୱାର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ ଆମେ ଭଲ ଭାବରେ ଗୋଳେଇ ଦେବା। ମାଛକୁ ମୁଁ ଭଲ ଭାବରେ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତ ପାଣି ଛାଡ଼ିଲା ପରେ ତା ଦେହରେ ମୁଁ କର୍ଣ୍ଣଫ୍ଲାୱାର ପକାଇ ଦେଇଛି। ଏବେ ଆମେ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ମାଛ ଗୋଟେ ଗୋଟେ କରି ପକାଇଦେବା। ଆପଣମାନେ ଏମିତି ମାଛ ପକୋଡ଼ା କରି ଖାଆନ୍ତୁ, ଦେଖିବାକୁ ଟେଷ୍ଟ ଲାଗୁଛି। ଏ ମାଛ ଖାଲିରେ ଭାଜିଲେ ଟିକେ ବେଶୀ ଫୁଟେ ଆଉ ମାନେ ଫାଟିକି ମେଲା ହେଇଯିବ, ମାନେ କଞ୍ଚା ଥାଏ ଆଉ ମାଛ ଥାଏ ହେଇଯିବ। ସେଥିପାଇଁ ମୁଁ ଆଜି ଭାବୁଥିଲି ମାଛରେ ବେସନ ଦେଇକି ଭାଜିବି ବୋଲି, କିନ୍ତୁ ବେସନ ନ ପକାଇ ମୁଁ କର୍ଣ୍ଣଫ୍ଲାୱାର ପକାଇ ଦେଇଛି ଆଉ। ମାଛ ଭଜା ରେଡ଼ି ହେଇଗଲା। ମୋ ମାଛ ପକୋଡ଼ା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।